ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଆମ ସହିତ। ପ୍ରଶାନ୍ତ, ଆପଣ ନିଶ୍ଚିତ ଭର୍ତ୍ତୃହରି ମହତାବଙ୍କର ସେ ଆର୍ଟିକେଲ ପଢ଼ିଥିବେ, ସେଥିରେ ଦୁଇଟି ଦିଗ ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯେ ପ୍ରକୃତରେ ଯେଉଁ ପଣ୍ଡିତ କଥା ସେ କହିଛନ୍ତି, ସରକାର ଚଳାଉଥିବା ପଣ୍ଡିତମାନେ ଜାଣିଛନ୍ତି ତଥାପି ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି ଗ୍ଲୋବାଲ୍ ଟେଣ୍ଡର କରି। ସିଧାସଳଖ ଭାବେ ସରକାର ବାହାର କମ୍ପାନୀମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିକି ଟିକା କିଣିପାରିବେ ନାହିଁ, ବା ଗ୍ଲୋବାଲ୍ ଟେଣ୍ଡର ମାଧ୍ୟମରେ ମଧ୍ୟ ସେମାନେ ଟିକା କିଣିପାରିବେ ନାହିଁ, ଏ କଥା ଭର୍ତ୍ତୃହରି ବାବୁ ଲେଖୁଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି ପ୍ରଶାନ୍ତ ବାବୁ? ନାଇଁ, ଇଏ ତ ସେଇଭଳିଆ କଥା ଯେ ଆଗରୁ ଯେମିତି ଆପଣଙ୍କର ପରୀ ମୃତ୍ୟୁ ଘଟଣା ଯୋଉ ନୟାଗଡ଼ରେ ହେଇଥିଲା, ସେତିକି ବେଳେ ଆପଣ ଦେଖିଥିବେ ଆପଣଙ୍କର ବିଧାନସଭା ଭିତରେ ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ଅନରେବଲ୍ ହାଇକୋର୍ଟକୁ ଲେଖାହେଇକି ଦିଆଯାଇଛି ଗୋଟେ ମାନେ ଇଏ କରିବା ପାଇଁ, ଜୁଡିସିଆଲ ଇନକ୍ୱାରି କରିବା ପାଇଁ, ହେଲା କି? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ସେମିତି କିଛି ଲେଖା ହିଁ ଯାଇନି ମାନ୍ୟବର ହାଇକୋର୍ଟଙ୍କ ପାଖକୁ। ତ ସେଇଭଳିଆ ଜିନିଷ ଇଏ ଆଉ ଥରେ ଏମିତି ଘଟଣା ଘଟିବାକୁ ଯାଉଛି ଯେ ଆମେ ସମସ୍ତେ ଗୋଟେ ଗୁଡ୍ ଫେଥରେ ଥିଲୁ ଯେ ହଁ, ଯଦି ଆମର ଯେତିକି ଯୋଡ଼ିଏ କମ୍ପାନୀକୁ ଟିକା ଉତ୍ପାଦନ ପାଇଁ କୁହାଯାଇଛି, ଗୋଟିଏ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏମାନଙ୍କର ସାମଗ୍ରିକ ଟିକା ଉତ୍ପାଦନର କ୍ଷମତା ମାସକୁ ଅତି ବେଶୀରେ 7.5 କୋଟିରୁ 8 କୋଟି ଡୋଜ୍, 8 କୋଟି ଡୋଜ୍ ଭିତରୁ କୋଭାକ୍ସିନ୍ ର 1.5 କୋଟି ମାତ୍ର ଉତ୍ପାଦନ ହଉଛି, ବାକି ଯୋଉ କୋଭିସିଲ୍ଡ ଉତ୍ପାଦନ କରିବ କୋଭିସିଲ୍ଡର ଯେହେତୁ ଆଷ୍ଟ୍ରାଜେନିକା ସହିତ ତାର ଗୋଟେ ଟାଇଅପ୍ ଅଛି ଏବଂ ତାର ସ୍ପେସିଫିକ୍ କଣ୍ଟ୍ରାକ୍ଟ ଅଛି, ତ ସିଏ ତାଙ୍କୁ ବାହାରକୁ ବି ଦେବା ପାଇଁ ସେ କିଛି ବାଧ୍ୟ। ସବୁଯାକ ଟିକା ଯାହା ସେ 7 କୋଟି ଯଦି ଉତ୍ପାଦନ କଲା ସେ ଆମକୁ ଦେଇଦେବ ସେମିତି ନୁହେଁ। ତ ଏସବୁ ଜିନିଷ ଭିତରେ ଆମେ ଜାଣୁଥିଲୁ ଯେ ଏଇଟା ଗୋଟେ ଲମ୍ବା ସମୟ ଚାଲୁଛି ଏବଂ ଅନ୍ୟ ବାହାରୁ ଅନ୍ୟ କମ୍ପାନୀମାନଙ୍କୁ ଆଲାଉ କରାଯାଉ, ଏକଥା କଂଗ୍ରେସ ଦଳ ତରଫରୁ ବି ବାରମ୍ବାର କୁହାଯାଇଛି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଆପଣ ଅନ୍ୟ କମ୍ପାନୀମାନଙ୍କୁ ଏଥିରେ ଆଲାଉ କରନ୍ତୁ, ଯେମିତି ସ୍ପୁଟନିକ୍ ଭି କଥା ଉଠୁଛି କିମ୍ବା ଫାଇଜର ହଉ, ମଡର୍ଣ୍ଣା ହଉ, ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ହଉ, ଏମାନଙ୍କୁ ଆଲାଉ କରାଯାଉ। ତ ଏ କଣ୍ଟେକ୍ସଟ ଭିତରେ ଯେତେବେଳେ ଏଇ କଥାଟି ଉଠିଲା, ଯେତେବେଳେ ରାଜ୍ୟ ସରକାର ଓଡ଼ିଶାର ରାଜ୍ୟ ସରକାର ଚିନ୍ତା କଲେ ଯେ ସେ କହିଲେ ଯେ ଆମେ ଯେହେତୁ ଟିକାକରଣ ପ୍ରକ୍ରିୟା ବିଳମ୍ବିତ ହଉଛି, ତେଣୁ ଆମେ ସିଧା ଗ୍ଲୋବାଲ୍ ଟେଣ୍ଡର ମାଧ୍ୟମରେ ଆମେ ଟିକାକୁ ଆମେ ସିଧା ସଳଖ କମ୍ପାନୀ ଠାରୁ ରାଜ୍ୟ ସରକାର ଟିକା କିଣିବେ ଏବଂ 18 ବର୍ଷରୁ 44 ବର୍ଷ ବର୍ଗ ଯୋଉ ରହିଲେ ତାଙ୍କୁ ଏ ଟିକାଟା ବେସିକାଲି ଦିଆଯିବ। ତ ସେତେବେଳେ ସାଧାରଣ ଲୋକ ସମସ୍ତେ ଖୁସି ହେଇଥିଲେ ଏବଂ ଆମେ ବି ଖୁସି ହେଇଥିଲୁ, କାରଣ ଆଜିର ଏ ଯୋଉ ସେକେଣ୍ଡ ୱେଭ୍ ଚାଲିଛି କୋଭିଡ୍ର, ସେଥିରେ ଆପଣ ଦେଖିବେ ସବୁଠାରୁ ଯଦି ବେଶୀ ଭଲ୍ୟୁନରେବୁଲ୍ ହଉଛନ୍ତି ସେମାନେ ହଉଛନ୍ତି ଆପଣଙ୍କର 18ରୁ 44 ବର୍ଷ ବୟସ୍କ ଭିତରେ ଥିବା ବ୍ୟକ୍ତିବିଶେଷ ବା ଆମର ଯୁବବର୍ଗ, ସେମାନେ ବେଶୀ ଆକ୍ରାନ୍ତ ହଉଛନ୍ତି। ତ ଏବେ ଯେତେବେଳେ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ଗ୍ଲୋବାଲ୍ ଟେଣ୍ଡର କରିବା କେବଳ ଗୋଟେ ଆଇୱାସ୍ ଏବଂ ଗ୍ଲୋବାଲ୍ ଟେଣ୍ଡର କରିକି ଆପଣ ବାହାର କମ୍ପାନୀ ଠାରୁ କିଣିପାରିବେନି ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ କେନ୍ଦ୍ର ସରକାର ତାଙ୍କୁ ଆପ୍ରୁଭାଲ୍ ଦେଇଛନ୍ତି ଦେବେ। ତ କେନ୍ଦ୍ର ସରକାରଙ୍କର ବିନା ଆପ୍ରୁଭାଲ୍ରେ ଯଦି ଏ ଜିନିଷ ହେଇପାରିବନି, ବା ଯଦି ସେ କମ୍ପାନୀ ମାନେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ହିଁ ଟିକା ଦେବେ ଏବଂ କେନ୍ଦ୍ର ସରକାରଙ୍କ ପାଖରୁ ହିଁ ଟିକା ରାଜ୍ୟମାନେ, ସେମାନେ ତ କହିସାରିଲେଣି, ଆପଣ ଯଦି ଦେଖୁଥିବେ ମଡର୍ଣ୍ଣା ଆଉ ଫାଇଜର ଦିଲ୍ଲୀ ସରକାରଙ୍କ କେସ୍ ଯେତେବେଳେ ଆସିଥିଲା, ଦିଲ୍ଲୀ ସରକାର ଯେତେବେଳେ ତାଙ୍କୁ ଆପ୍ରୋଚ୍ କରିଥିଲେ ସେତେବେଳେ ମଡର୍ଣ୍ଣା ଏବଂ ଫାଇଜର ଉଭୟ କହିଥିଲେ ଯେ ଆମେ ସିଧାସଳଖ ଦିଲ୍ଲୀ ସରକାରଙ୍କୁ ଦେଇପାରିବୁ ନାହିଁ, ମାନେ ଦିଲ୍ଲୀର ରାଜ୍ୟ ସରକାରଙ୍କୁ, ଆମେ କେନ୍ଦ୍ର ସରକାରଙ୍କୁ ହିଁ ଦେବୁ ଏବଂ ସେଠୁ ଯାହା ଟିକା ଯାହା ଡିଷ୍ଟ୍ରିବ୍ୟୁଟ୍ ହବା କଥା ସେ କ'ଣ କାହାକୁ ଦବା କଥା ଦେବେ। ତ ଯଦି ଏଇଟା ଫ୍ୟାକ୍ଟ, ତାହେଲେ ରାଜ୍ୟ ସରକାର ଯୋଉ ଗ୍ଲୋବାଲ୍ ଟେଣ୍ଡର କରୁଛନ୍ତି ଏବଂ ଯୋଉ ଡେଟ୍ ଗୁଡ଼ିକ ଆପଣ କହିଲେ ଯେ ଆମର May 10 ତାରିଖରେ ଆମେ ତାକୁ ଟେଣ୍ଡର ପାଇଁ ପ୍ରୋସେସ୍ ଆରମ୍ଭ ହେଇଥିଲା, 28 ତାରିଖ ଆମର ଡେଟ୍ ଥିଲା କିନ୍ତୁ ତାକୁ ଘୁଞ୍ଚିଆ ଯାଇଛି, ଆଉ May 10ରେ ହେଲା ମାନେ କ୍ୟାବିନେଟ୍ର ଅନୁମୋଦନ ହେଲା, May 21ରେ ପୁଣି ସର୍ତ୍ତାବଳୀରେ ପରିଣତ ହେଲା, May 28ରେ ଖୋଲାଯିବା କଥା ହେଲା ନାହିଁ, ଏବେ ପୁଣି June 4କୁ ଅପେକ୍ଷା, June 4କୁ ଦେଖାଇଛି। ଏବଂ ତା ଭିତରେ ଆଜି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ଯିଏକି ଜଣେ ବରିଷ୍ଠ ନେତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ବହନ କରୁଥିବା ନେତା, ତାଙ୍କର ଯଦି ଗୋଟିଏ ଲେଖା ଏଭଳି ଆସୁଛି, ଏଥିରେ ଆମର ସନ୍ଦେହ ସ୍ୱାଭାବିକ ଭାବରେ ଆସୁଛି ଯେ ଯଦି ଏ କଥା ରାଜ୍ୟ ସରକାରଙ୍କର ଅଫିସର ମାନେ ବା ବରିଷ୍ଠ ଅଧିକାରୀ ମାନେ ଜାଣିଥିଲେ, ତାହେଲେ ଏଭଳି ଗୋଟେ ପ୍ରକ୍ରିୟା କାହିଁ ଆରମ୍ଭ କରାଯାଇଥିଲା? ଏଇଟା କେବଳ କଣ ଧର୍ମକୁ ଆଖିଠାର ନ୍ୟାୟରେ ଗୋଟିଏ ମାନେ ଲୋକଙ୍କୁ କିଛି ଦିନ ପାଇଁ ବୁଝାଇ ଦବା ବା ରାଜ୍ୟ ସରକାର ନିଜେ କିଛି କରୁଛନ୍ତି ଦେଖେଇବା ପାଇଁ କରାଯାଇଥିଲା କି? କାରଣ ଯେମିତି ଆପଣ ଦେଖିବେ ଯୋଉ ସ୍ଲଟ୍ ବୁକିଂ ହଉଛି, ଆପଣ ଦେଖିବେ ଯେ 18ରୁ 44 ବର୍ଗ ଭିତରେ ଯୋଉ ଆସିଛି ଗାଇଡଲାଇନ୍ସ ଯେ ଆପଣ କୋୱିନ୍ ଆପ୍ ହଉ ବା ଆପଣଙ୍କର ଅନ୍ୟ କୌଣସି ଆପ୍ରେ ଆପଣ ରେଜିଷ୍ଟ୍ରେସନ କରିବେ ଏବଂ ଟିକା ପାଇଁ ଯିବେ। ଆପଣ ଦେଖିବେ ଆଶ୍ଚର୍ଯ୍ୟ କଥା ଯେ ଶାସକ ଦଳର ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଏବଂ ସତ ମଧ୍ୟ ଯେ ଶାସକ ଦଳର ଅନେକ ପୂର୍ବତନ କର୍ପୋରେଟର ଏବଂ ଯିଏ ବର୍ତ୍ତମାନ ଆଶାୟୀ କର୍ପୋରେଟର ପ୍ରାର୍ଥୀ ଅଛନ୍ତି, ସେମାନେ ଟୋକନ ଜରିଆରେ ଆପଣଙ୍କର ତାଙ୍କର ଚିହ୍ନା ପରିଚୟ ଜଣାଶୁଣା ଲୋକଙ୍କ ଭିତରେ ଟୋକନ ଦିଆ ହଉଛି 18 to 44 ଇୟର୍ସ ଭିତରେ। ଟୋକନ ନାହିଁ ବୋଧହୁଏ ପ୍ରଶାନ୍ତ ବାବୁ, ଟୋକନ ଥିଲା ବନ୍ଦ କରିଦେଇଛନ୍ତି, ଟୋକନ ବନ୍ଦ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଏଇ ଯୋଉ ମାନେ ଯୋଉ ସ୍ଲଟ୍ ର ବୁକିଂଟା, ଯେମିତି ସ୍ଲଟ୍ ବୁକିଂ ଆପଣଙ୍କର ଓପନ୍ ହଉଛି, ସ୍ଲଟ୍ ଟା ଆଜ୍ଞା ସାଙ୍ଗେ ସାଙ୍ଗେ ଦେଖଉଛି ଯେ ଆପଣଙ୍କର ଆଉ ଭ୍ୟାକେନ୍ସି ନାହିଁ।